ଜୟ ଜଗନ୍ନାଥ। ଆଉ ଗୋଟିଏ ଭିଡ଼ିଓ ସହିତ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଶ୍ରୀ ରାମନବମୀ, ସାରା ଭାରତବର୍ଷ ରାମମୟ ହୋଇ ଉଠିଛି। ଆଚ୍ଛା, ଆପଣମାନେ ଜାଣିନାହାନ୍ତି ବୋଧେ, ମୁଁ ଆପଣମାନଙ୍କୁ ଠକେଇ ଠକେଇ ଚାଲିଛି। ମାନେ ଏ ଯେଉଁ ଭିଡ଼ିଓ 20 ଦିନ ତଳର ପୁରୁଣା, କିନ୍ତୁ ଭିଡ଼ିଓରେ ଯେଉଁ ସ୍ମୃତି ରହିଛି, ସେଇଟା ମୋ ପାଇଁ ମୂଲ୍ୟବାନ। ତ ଚାଲନ୍ତୁ, ସେ ସମୟରେ କ'ଣ ହେଇଥିଲା ଜାଣିବା। ଠିକ୍ ହୋଲି ପୂର୍ବ ଦିନ, ମାନେ ଦୋଳ ଦିନ ମାଆକୁ ଚେକଅପ୍ ପାଇଁ ହସ୍ପିଟାଲ ନେଇକି ଯାଇଥିଲି। ତ ଚେକଅପ୍ ପରେ ଡକ୍ଟର କେତେଟା ଟେଷ୍ଟ ପାଇଁ କହିଥିଲେ। ସନ୍ଧ୍ୟା ହେଇଯାଇଥିଲା, ଟେଷ୍ଟ ଆଉ ସେଦିନ ହେଇପାରିନଥିଲା, କରିନଥିଲୁ। ଠିକ୍ ତା ପରଦିନ, ମାନେ ହୋଲି ଦିନ, ରଙ୍ଗ ଖେଳ ଯେଉଁଦିନ, ସେଇଦିନ ସବୁ ଟେଷ୍ଟ ହେଲା। ରିପୋର୍ଟ ଡକ୍ଟରଙ୍କୁ ଦେଖେଇଲା ପରେ ସବୁ ନର୍ମାଲ୍ ଅଛି ବୋଲି କହେ ମାନେ କହିଦେଲେ। ତ ଘରକୁ ଫେରିଲୁ। ଠିକ୍ ତା'ର 2 ଦିନ ପରେ, ମାନେ ଶୁକ୍ରବାର ଦିନ ସନ୍ଧ୍ୟାରେ ଭାଇ ଫୋନ୍ କରିକି ଡାକିଲା ଯେ ମାଆକୁ କାହିଁକି ବହୁତ ଆନିଜି ଫିଲ୍ ହେଉଛି। ତ ଭାଇ ଭଉଣୀ କ'ଣ କରିବୁ ବସିକି ଡିସାଇଡ଼୍ କଲୁ। ସାଙ୍ଗସାଥି, ପ୍ରିୟ ପରିଜନ ସମସ୍ତଙ୍କ ପରାମର୍ଶ ନେଲା ପରେ ଇସିଜି କରିବୁ ବୋଲି ଭାବିଲୁ। ତ ରିପୋର୍ଟ ଯେତେବେଳେ ଡକ୍ଟରଙ୍କୁ ଦେଖେଇଲୁ, ଡକ୍ଟର ଇମିଡ଼ିଏଟ୍ ମାନେ ଆଡ଼ମିଟ୍ କରିବାକୁ କହିଲେ। ଯେଉଁ କଥା ଭାବି ଭାବି ସମସ୍ତଙ୍କ ମନରେ ଆଶଙ୍କା ଥିଲା, ଡକ୍ଟର ବି ସେଇ କଥା କହିଲେ। ରିପୋର୍ଟରେ ଟିକେ ଫ୍ଲକ୍ଚୁଏଟ୍ ରହୁଛି। ତ ଏ କଥା ଆମେ ଜାଣିଲା ପରେ ଆଉ ଡେରି ନ କରିକି ଆଡ଼ମିଟ୍ କରିଦେଲୁ। କିଛି ସମୟ ପରେ ଡକ୍ଟର ଆସିଲେ, ଟ୍ରିଟମେଣ୍ଟ ବି ଷ୍ଟାର୍ଟ ହେଇଗଲା। କିଛି ମେଡ଼ିସିନ୍ସ, ଇଞ୍ଜେକ୍ସନ୍ ଏମିତି ଦେଲା ପରେ ମା ପୁରା ମାନେ କଣ୍ଟ୍ରୋଲକୁ ଆସିଗଲା, ସେ ଠିକ୍ଠାକ୍ ରହିଲା। ତ ସେଦିନ ଥିଲା ଶନିବାର। ହସ୍ପିଟାଲରେ ମା 2 ଦିନ ରହିଲା। ତାପରେ ହସ୍ପିଟାଲର 2 ଦିନ ପରେ ହସ୍ପିଟାଲର ପ୍ରପର୍ ଗାଇଡ଼ଲାଇନ୍ ଅନୁଯାୟୀ ଡିସଚାର୍ଜ ହେଇ ଘରକୁ ଆମେ ଫେରିକି ଆସିଲୁ। ତ ଏମିତି ଗୋଟେ ସପ୍ତାହ ପୁରା ବିତିଗଲା। ମା ଯେବେ ହସ୍ପିଟାଲରୁ ଡିସଚାର୍ଜ ହେଇକି ଆସିଲା, ସେଦିନ ରବିବାର ଥିଲା। ରବିବାର ଦିନ ସନ୍ଧ୍ୟାବେଳେ ଡିସଚାର୍ଜ ହେଇକି ଆସିଲା। ତାପରେ ତା ପରଦିନ ସୋମବାର ଥିଲା। ସୋମବାର, ମଙ୍ଗଳବାର ମୋର ବି ଦେହ ଟିକେ ମାନେ ଏସବୁ କାମରେ ଖରା ବି ବହୁତ ହେଉଥିଲା। ତ ଖରାରେ ଯିବା ଆସିବା, ଭଲ ମନ୍ଦ ଏସବୁ କଲା ପରେ ଦେହଟା ମୋର ବି ଟିକେ ଖରାପ ହେଇଯାଇଥିଲା। ତାପରେ ସୋମବାର ଗଲା, ମଙ୍ଗଳବାର ଗଲା, ବୁଧବାର ଦିନ ଗାଁରୁ ଆସିଥିଲା କିଛି ନିମ୍ବ କଢ଼ି ଆଉ କିଛି ମାଛ ଭଜା। ତ ଭୋରରୁ ମାଛ ଧରାଯାଇଥିଲା। ଆମ ପାଖକୁ ପହଞ୍ଚିଲା ବେଳକୁ କାଳେ ନଷ୍ଟ ନ ହଉ, ସେଥିପାଇଁ ପୁରା ଯତ୍ନ ସହକାରେ ପଠାଯାଇଥିଲା। ଆଉ ସତରେ ଆମ ପାଖକୁ ପହଞ୍ଚିଲା ବେଳକୁ ମାନେ 4ଟା ବାଜି ଯାଇଥିଲା। ତ ଘରେ ଖାଇବାକୁ ଆଉ କେହି ନଥିଲେ। ମୁଁ ସେତେବେଳକୁ ଅଲରେଡ଼ି ଖାଇସାରିଥିଲି। ଆକ୍ଚୁଆଲି ଗାଁରେ ଗୋଟେ ମହୋତ୍ସବ ହୁଏ, ତ ସେଥିପାଇଁ ମାନେ ବାପା ଆଉ ପୁଅ ତା ବାପା ସହିତ ଯାଇଥିଲା। ତ ସେଠୁ ସେମାନେ ଖାଇ ଦେଇକି ଆସିଛନ୍ତି। ତେଣୁ ଏସବୁ ମାଛକୁ ମୁଁ ମାନେ ଅଲଗା କାଢ଼ିକି ତାକୁ ରଖିଲି। ଭଜାଭଜି ବି ଠିକ୍ ଠାକ୍ରେ ଥିଲା, ତେଣୁ ମୁଁ ଆଉ ମୋତେ ଆଉ କିଛି କରିବାକୁ ପଡ଼ିଲାନି। ତେଣୁ ମୁଁ ତାକୁ ସବୁ କାଢ଼ିକି ଗୋଟେ ଜାଗାରେ ରଖିଲି। ଏଇ ଦେଖନ୍ତୁ ମୋ ହାତରେ ଚୁଡ଼ି। ମାନେ ମୋ ହାତରେ ଚୁଡ଼ି ଏତେ ଶୀଘ୍ର ନଷ୍ଟ ହୁଏନି, କାହିଁକିନା ମୁଁ ସବୁବେଳେ ଅଲ୍ଟରନେଟ୍ କରିକି ପିନ୍ଧେ ଆଉ ସେଥିପାଇଁ ବହୁତ ଦିନ ଯାଏ। କିନ୍ତୁ ବହୁତ ଦିନ ଗଲା ପରେ ବି ଜିନିଷ ତ ନଷ୍ଟ ତ ହେବ ନା। ଏଥିରେ କିଛି ପେଷ୍ଟିଂ କରାଯାଇଛି, ମାନେ ଦୁଇଟା ଚୁଡ଼ିକୁ ଜଏଣ୍ଟ କରିକି ପେଷ୍ଟିଂ କରାଯାଇଛି। ତ ସେ ପେଷ୍ଟିଂ ଛାଡ଼ି ଯାଇଛି। ଆଉ କାଚ ପ୍ରାୟ ସବୁ କାଚ ଭଙ୍ଗା କାଚ ଥାଏ, ସେଇଟାକୁ ଯୋଡ଼ିକି ତିଆରି ହେଇଥାଏ। ତ ଆପଣ ଯଦି କେତେବେଳେ ଦେଖିବେ, ଚୁଡ଼ି କିଣୁଥିବେ, ତାହେଲେ ଆପଣ ଲକ୍ଷ୍ୟ କରିବେ ସେ ଫଟା ଚୁଡ଼ିକୁ ତାକୁ ଜଏଣ୍ଟ କରିକି କରାଯାଇଥାଏ। ତ ସେ ଚୁଡ଼ି ଖୋଲି ଯାଇଥିଲା ତା ପେଷ୍ଟ, ତାକୁ କାଢ଼ିକି ରଖିଲି। ତାପରେ ଏ ଶାଢ଼ୀକୁ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର ମାନେ ସପିଂ କରିଥିଲି। ଲିଲେନ୍ ଫେବ୍ରିକ୍ ବୋଲି ଲେଖା ଥିଲା। କ୍ୱାଲିଟି ବି ମୋତେ ମାନେ ଠିକ୍ଠାକ୍ ଲାଗୁଥିଲା, ତ ସେଥିପାଇଁ ମୁଁ ରଖିଲି ଶାଢ଼ୀ। ଆଉ ପ୍ରାୟ ମୋର ଶାଢ଼ୀ ଫେବ୍ରିକ୍ ଉପରେ ଏତେ ନଲେଜ୍ ନାହିଁ, କିନ୍ତୁ ଏ ଶାଢ଼ୀ ହାଲକା ଲାଗୁଥିଲା, ଠିକ୍ଠାକ୍ ଲାଗୁଥିଲା। ମାନେ ଗରମରେ ପିନ୍ଧି ହେଲା ଭଳିଆ ମୋତେ ଲାଗୁଥିଲା। ଦେଖିବା, ପିନ୍ଧିଲେ ଜଣାପଡ଼ିବ କ'ଣ ହେଉଛି। ତାପରେ ଏଇଟା ବୋଧେ ଗୁରୁବାର ଦିନର କିଛି କ୍ଲିପ୍ ରହିଛି। ଗୁରୁବାର ଦିନ, ସେଦିନ କିଛି ପରିବା ବୋଧେ ନଥିଲା ଆମର କି ପୁଅ ଯେହେତୁ ଖାଏ, ତ ତାର ତ ଡାଲି ଆଳୁ ଚଟୁଣି ହେଲେ ମାନେ ଗୋଟେ ଭୋଜିର ଖାଇବା ସହିତ ତାର ସମାନ। ତେଣୁ ଡାଲି ଆଳୁ ଚଟୁଣି ଆଉ ଟମାଟୋ ଚଟଣି, ତା ସହିତ ପାମ୍ପଡ଼ ଅଛି। ଆଉ ପାମ୍ପଡ଼ ମୁଁ ଛାଣିଲା ପରେ, ଆସିଲା ପରେ, ଛାଣିକି ଆସିଲା ପରେ ସେ ନିଜେ ବସିକି ଗୁପଚୁପ୍ ଛାଣିଛି। ରେଡ଼ିମେଡ଼୍ ଯେଉଁଟା ଏବେ ସବୁ ପ୍ୟାକେଟ୍ରେ ମିଳୁଛି, ସେ ଗୁପଚୁପ୍କୁ ସେ ତିନି ଚାରିଟା ଛାଣିକି ଆଣିଛି ଆଉ ଭାତ ସହିତ ବି ବସିକି ସେ ଖାଇଲା। ତ ଏଇ ଟାଇପ୍ର ସେ ବଦମାସି ଟିକେ କରେ ଖାଇଲା ବେଳେ। ଖାଇସାରିଲା ପରେ ମୁଁ ଆସିଲି ଟିକେ ରେଷ୍ଟ ନେବାକୁ। ତା ପୂର୍ବରୁ ବେଡ଼ସିଟ୍ ଚେଞ୍ଜ କରିନେଉଛି। ଗରମ କାଫି ପଡ଼ିଗଲାଣି, ତ 2-3 ଦିନରେ ବେଡ଼ସିଟ୍ ଚେଞ୍ଜ କରିବାକୁ ପଡ଼ୁଛି। ମୋତେ ଟିକେ ଲାଇଟ୍ କଲର୍ ପସନ୍ଦ ଲାଗେ। ତ କିଛି ଲୋକ ଅଛନ୍ତି ବାସ୍ତୁକୁ ନେଇକି ବହୁତ କେୟାରଫୁଲ୍ ଥାନ୍ତି। ମୁଁ ବି 100% ଫଲୋ କରେ ନାହିଁ, ବସ୍ ଯେତିକି ହେଇପାରିଲା ସେତିକି କରେ, ନହେଲେ ନାହିଁ। ଆପଣମାନଙ୍କ ଭିତରୁ ସେମିତି କେହି ଅଛନ୍ତି କି? ତାହେଲେ କମେଣ୍ଟ ନିଶ୍ଚୟ କରନ୍ତୁ। ଚାଲ, ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓ ନୂଆ ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ସେୟାର କରନ୍ତୁ। ଆଉ ଗୋଟିଏ ନୂଆ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।